କରିବେ କ'ଣ ନାହିଁ ଏମିତି ଦୁଃଖଦପୂର୍ଣ୍ଣ ଭାବରେ ଅଛନ୍ତି ଘରେ। ଆଉ କାହାକୁ କ'ଣ କହିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ବି କେହି ଆସୁନାହାନ୍ତି। ଏକୁଟିଆ ଲୋକ କେମିତି କ'ଣ କରିବେ, ଛୋଟ ଛୋଟ 3ଟି ଛୁଆ ଅଛନ୍ତି। ଏହିପରି ଭାବରେ ସେମାନେ ବହୁତ ଦୁଃଖଦପୂର୍ଣ୍ଣରେ ଅଛନ୍ତି। ପ୍ରଶାସନକୁ ଅନୁରୋଧ ଯେ ଏତିକି ଯେ ଏମାନଙ୍କୁ କିଛି ସହାୟତା ମିଳିଲେ ଭଲ ହୁଅନ୍ତା। ଆମ ସ୍ୱାମୀଙ୍କ ନାଁ ହେଉଛି ଟୁକୁଲୁ ମୁଣ୍ଡା, ମୋ ନାଁ ହେଉଛି ମାଳତୀ ମୁଣ୍ଡା। ଘରେ କିଛି ନାହିଁ, ଧାନ ଚାଉଳ କିଛି ନାହିଁ, କେମିତି କିଛି କରୁନି। ଛୁଆ ଛୋଟ ଛୋଟ ଅଛନ୍ତି, କେହି ନାହିଁ। ଆମର ଗାଁ ହେଉଛି ଝିଞ୍ଜିନାଳି, ସରସପଲ୍ଲା ପଞ୍ଚାୟତ। କାମ କେମିତି ହେବ, କେମିତି କିଛି ଆମ ହାତରେ କିଛି ନାହିଁ।